ଦେଖନ୍ତୁ, ଇଏ ତ ଓଡ଼ିଶାର ପ୍ରଥମ ଘଟଣା। ଯେଉଁ ଘଟଣାରେ ଗୋଟେ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟଙ୍କର ହତ୍ୟା ହେଇଗଲା, ସେଟା ପୁଣି ପୋଲିସ ଗୁଳିରେ, ଏଭଳିଆ ଅଭାବନୀୟ ଘଟଣା ଓଡ଼ିଶାରେ କେବେ ହେଇନାହିଁ। ଭାରତ ବର୍ଷରେ ମଧ୍ୟ କାଁ ଭାଁ ଏଭଳିଆ ଘଟଣା ଘଟିଥିବ। ଇନ୍ଦିରା ଗାନ୍ଧୀଙ୍କର ଘଟଣା ଆଜି ବି ଆମର ମନରେ ସବୁ ତାଜା ଅଛି। ଆଉ ସେଇଟା ପୁଣି ମୋର ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ଜଣେ ମନ୍ତ୍ରୀଙ୍କର ହତ୍ୟା ହୋଇଗଲା, ଆଜି 12 ଦିନ ହୋଇଗଲା। ତାଙ୍କର ଦ୍ୱାଦଶ କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ ମଧ୍ୟ କରିଥିଲୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କିନ୍ତୁ 12 ଦିନ ହୋଇଗଲା, ପୋଲିସର ତଦନ୍ତ ବାଟବଣା ହୋଇଗଲାଣି। ଏତେବେଳ ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟାପ୍ତ ସମୟ, ଯେଉଁ ସମୟ ଭିତରେ ହତ୍ୟାର କାରଣ ଖୋଜିକରି ପୋଲିସ ବାହାର କରିଦେବା କଥା। ଦାବି ହେଉଛି ଯେ କ୍ରାଇମବ୍ରାଞ୍ଚ ଇଏ ତଦନ୍ତରେ ସଫଳ ହେବ ନାହିଁ, ଅତୀତରେ ମଧ୍ୟ କେବେ ସଫଳ ହେଉନାହିଁ, ତେଣୁ ସିବିଆଇ ତଦନ୍ତର ଦାବି ହେଉଛି, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ଦାବି ହେଉଛି। ଯେହେତୁ ଏଇଟା ଗୋଟେ ଆଞ୍ଚଳିକ ଘଟଣା ନୁହଁ, ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ ବହୁତ ବଡ଼ ଅଘଟଣା। ଦେଖନ୍ତୁ, ସେ ବିଷୟ ବହୁତ ଚିନ୍ତାର ବିଷୟ, ତାଙ୍କର ଭିତରେ ଏତେ କଣ୍ଟ୍ରାଡିକ୍ସନ୍ ଅଛି। ଦେଖନ୍ତୁ, କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସାହାଯ୍ୟ ନେଉଛନ୍ତି, କେନ୍ଦ୍ରୀୟ ଡାକ୍ତରୀ ଟିମ୍ର ସାହାଯ୍ୟ ନେଉଛନ୍ତି, ଏଥିରେ କେନ୍ଦ୍ରର ସରକାରଙ୍କର ଅଧୀନରେ ଥିବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଘଟଣାର ମେପିଂ କରିବା ପାଇଁ ମଧ୍ୟ ସେମାନଙ୍କୁ ଡକେଇଲେ, ତାଙ୍କ ସାହାଯ୍ୟ ନେଲେ, ମନସ୍ତତ୍ତ୍ୱବିତ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭାରତ ସରକାରଙ୍କର ତାଙ୍କର ମଧ୍ୟ ସାହାଯ୍ୟ ନେଉଛନ୍ତି। ତେଣୁ ପାରିପାର୍ଶ୍ୱିକ ବିଷୟକୁ ନେଇକରି ସାହାଯ୍ୟ ନେଉଛନ୍ତି, ମୁଖ୍ୟ ତଦନ୍ତକୁ ବିଷୟ ନେଇକରି ସାହାଯ୍ୟ ନେଉନାହାନ୍ତି। ତେଣୁ କାରଣ କ'ଣ? ଯଦି ଆନୁଷାଙ୍ଗିକ ସାହାଯ୍ୟ ନେବା ପାଇଁ ତୁମେ ପ୍ରସ୍ତୁତ ଅଛ, କେନ୍ଦ୍ରୀୟ ସରକାରଙ୍କର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସାହାଯ୍ୟ ନେବା ପାଇଁ ଏବଂ ତାଙ୍କର ରିପୋର୍ଟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛ, ତାହେଲେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ କାହିଁକି ପ୍ରସ୍ତୁତ ହେଉନାହଁ? ଭାରତବର୍ଷରେ ଯିଏ ଯାହା କହୁ, କେନ୍ଦ୍ରୀୟ ସଂସ୍ଥା ମୁଖ୍ୟତଃ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ପାରଙ୍ଗମ ସଂସ୍ଥା, ବହୁତ ଜଟିଳ ଅପରାଧର ମଧ୍ୟ ସେ ଖୁଲାସା କରେଇଛି। ତେଣୁ ଏ ଘଟଣା କେବଳ ଜଣେ ବ୍ୟକ୍ତିର ଘଟଣା କିମ୍ବା ଜଣେ ମନ୍ତ୍ରୀର ଘଟଣା ନ ଭାବିକରି ସର୍ବଭାରତୀୟ ସ୍ତରରେ ଗୋଟେ ଓଡ଼ିଶାରେ ଏଭଳିଆ ଗୋଟେ ଅଘଟଣା ଘଟିଗଲା, ଯେଉଁ ଘଟଣାର ଯଦି ପର୍ଦ୍ଦାଫାଶ ନ ହୁଏ ଏବଂ ଅନ୍ୟ ଘଟଣା ଭଳିଆ ଯଦି ଏଇଟା ପ୍ରହେଳିକା ହୋଇକରି ରହିଯିବ, ତାହେଲେ ଗଣତନ୍ତ୍ର ପାଇଁ, ସମାଜ ପାଇଁ ଏ ଶୁଭଙ୍କର ହେବ ନାହିଁ। ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେ ପ୍ରଥମେ ସମାନ୍ତରାଳ ଭାବରେ ଏ ଘଟଣାକୁ ଗଣମାଧ୍ୟମରେ ଦେଖାହେଲା ଏବଂ ସମାନ୍ତରାଳ ଭାବରେ ଇଏ ଏସ୍ଆଇ ଜଣକ ପାଗଳ ବୋଲି, ଗୋପାଳ ଦାସ ପାଗଳ ବୋଲିକି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲା, ତାଙ୍କର ସ୍ତ୍ରୀଙ୍କର ବିଭୂତି ଆସିଲା, ତାଙ୍କ ଡାକ୍ତରଙ୍କ ବିଭୂତି ଆସିଲା। ତେଣୁ ଏଇଟା କୋଇନ୍ସିଡେନ୍ସ ନା ପ୍ରାୟୋଜିତ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହୋଇଗଲା ଲୋକଙ୍କ ମନରେ, ଯେ ହଠାତ୍ ଏ କଥାଟା କାହିଁକି ଆସିଲା। ଦ୍ୱିତୀୟ ବିଷୟ ହେଲା ଯେ ଏ ବ୍ୟକ୍ତିକୁ ମଧ୍ୟ ବହୁତ ଲମ୍ବା ସମୟ ମୁଁ ଦେଖିଛି, ସେଥିରେ ନବ ଦାସଙ୍କ ସାଙ୍ଗରେ ହେଉ, କିଶୋର ମହାନ୍ତିଙ୍କ ସାଙ୍ଗରେ ହେଉ, କିମ୍ବା ମୋର ସ୍ୱତନ୍ତ୍ର ପ୍ରୋଗ୍ରାମ ହେଉ, ସେ ସମୟରେ ଇଏ ପୋଲିସ ମହାଶୟ ଜଣକ ସବୁବେଳେ ଉପସ୍ଥାନ ମାରୁଥିଲେ, କେବେ ତାଙ୍କର ଅସ୍ୱାଭାବିକ ବ୍ୟବହାର ମଧ୍ୟ ମୋର ଜୀବନରେ ଦେଖିନାହିଁ। ତୃତୀୟ ବିଷୟ ହେଲା ଯେ ସେଦିନର ଯେଉଁ ଭିଜୁଆଲ ଦେଖନ୍ତୁ, କେତେ କନଫିଡେଣ୍ଟଲି ଏବଂ କେତେ କୁଲ୍ଲି ସେ ଚାଲି ଚାଲି ଘଟଣା ଜାଗାକୁ ଆସିଲା ଏବଂ ଗୁଳି ଚଳେଇଲା, ଗୋଟେ ପାଗଳ ଏଭଳିଆ ତାର ବ୍ୟବହାର ହୁଏ ନାହିଁ। ଚତୁର୍ଥ ବିଷୟ ହେଲା ଯେ ଗୋଟେ ପାଗଳ ଏତେ ନିଖୁଣ ଭାବରେ ହୃଦୟକୁ ମାରିଲା ଗୁଳି, ଏତେ ଲକ୍ଷ୍ୟଭେଦ ଲକ୍ଷ୍ୟ ଯେଉଁଟା କଲା ସେଥିରେ ଯଦି ପାଗଳ ହୋଇଥାନ୍ତା, ଏପଟ ସେପଟ ଗୁଳି ଚଳିଥାନ୍ତା, ହାତରେ ବସିଥାନ୍ତା, ଗୋଡ଼ରେ ବସିଥାନ୍ତା, ଅନ୍ୟ ଲୋକକୁ ବସିଥାନ୍ତା, କାର୍ରେ ବସିଥାନ୍ତା, କିନ୍ତୁ ଗୋଟିଏ ଗୁଳି ଯେଉଁଟା ବଜେଇଲା ସେ ପୁରା ଯେମିତି ମୃତ୍ୟୁକୁ ସୁନିଶ୍ଚିତ କରିବା ପାଇଁ ଗୁଳିଟା ହାର୍ଟକୁ ପେନିଟ୍ରେଟ୍ କରିକି ବାହାରେ ବାହାରିଛି। ତେଣୁ ଏଇଟା ପାଗଳ ଭଳିଆ ଆଚରଣ ଆଇନଗତ ଦୃଷ୍ଟିରୁ ଗୋଟେ ଲମ୍ବା ଆଇନଜ୍ଞ ଭିତରେ, କେବଳ ଡାକ୍ତର ସାର୍ଟିଫିକେଟ୍ ନୁହଁ, ଜଣେ ବ୍ୟକ୍ତିର ବ୍ୟବହାର ଏବଂ ଅସ୍ୱାଭାବିକ ବ୍ୟବହାରରୁ ମଧ୍ୟ କୌଣସି ମେଡିକାଲ ସାର୍ଟିଫିକେଟ୍ ନଥାଏ, ମଧ୍ୟ କୋର୍ଟ କହିବ ଯେ ଏ ବ୍ୟବହାରଟା ଅସ୍ୱାଭାବିକ, ତା'ର କିଏ ମେଣ୍ଟାଲ ଇନ୍ସେନ୍ସିଟିଭ୍ ଥିଲା।